ଝିକିକିରି ନେଉଥିଲା ତା ଇଏ ଜେଜେମା ଛାଡ଼ିଲା ନାହିଁ, ତାପରେ ଝିକିକିରି ହାତରେ ଛଡ଼େଇ ଦେଇକିରି ମାଡ଼ ମାରିଲା, ତାପରେ ଜେଜେମା ଯାଇକିରି ତାକୁ ଅଣ୍ଡାଳିଲା ଝିଅକୁ। ଶୁଣିଲେ ତ ନିଜ ପୁଅ ହାତରେ ମାର ହତ୍ୟାକୁ କେମିତି ବର୍ଣ୍ଣନା କରୁଛି ବାପଟି। ଭରା ସଭାରେ ପୁଅ ବୋହୂ ଏମିତି ମାଡ଼ ମାରିଲେ ଯେ ମା ଏକାବେଳେ ଆଖି ବୁଝିଥିଲେ। ସତରେ ସମାଜ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ନଚେତ ଏମିତି ଘଟଣା ବାରମ୍ବାର ଆଖି ସାମ୍ନାକୁ ଆସିନଥାନ୍ତା। କିଏ ସାମାନ୍ୟ କିଟା ଟଙ୍କା ପାଇଁ ତ କିଏ ଜାଗାବାଡ଼ି ପାଇଁ, ପୁଣି ଆଉ କିଏ ପାରିବାରିକ କଳହ ପାଇଁ ନିଜ ଜନ୍ମକଲା ବାପା ମାଙ୍କୁ ବି ହତ୍ୟା କରିବାକୁ ପଛାଉନାହାନ୍ତି। ତେବେ ଏ ସମ୍ବେଦନଶୀଳ ଘଟଣା ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା କାଜୁରୀପଙ୍ଗା ଗ୍ରାମରୁ। ଆଉ ମୃତ ମହିଳା ଜଣକ ହେଉଛନ୍ତି ପୁଷ୍ପାଞ୍ଜଳି ପରିଛା। ମୋର ପୁଅ ଆଉ ଆମ ଭାର୍ଯ୍ୟରେ ଥିଲା ସେ ପିଲା, ନାତୁଣୀ ପିଲା, ସେଇଟା ଆଣିବାକୁ ଆଇଲା। ଆଣିବାକୁ ଆଇଲା ଯେତେବେଳେ ଆମର ମାଇକିନା ନ ଦେବାର ତାକୁ ଝିକିକିରି ଝିଅକୁ ଗୋଟେ ମାଡ଼ ମାରିଲା। ତାପରେ ମୁଁ ସିଏ ମୋର ମାଇକିନା କାହିଁକି ମାଡ଼ ମାରୁଥିବ ଆଉ ସେଟା ଧୀରେ ନେଲେ ହେବ ନା କି ବୋଲାକୁ ମୋ ମାଇକିନା ମୋ ମା ମାଇକିନାକୁ ଝିକିକିରି ଆଣିକିରି ଦାଣ୍ଡରେ ତାକୁ ମାଡ଼ ମାରିଲା। ବେକ ଧରୁଥିଲା ସିଏ ବୁଝିଲ, ସେମିତିରେ ମାଡ଼ ମାରିଲା। ମାଡ଼ ମାରିକିରି ଆଉ ସେ ଅନିଳ ଆଉ ତମେ ଚନ୍ଦ୍ରମା ରନିକୁ କହିଲା ଯେ ତମେ କ'ଣ ଦେଖୁଛ ତାକୁ ତାକୁ ମାଡ଼ ମାନେ ମାରିଦିଅ, ସେ ଲେଖା ମୁଁ ଥାନାରେ ବୁଝିବି ବୋଲିକରି ସେ କହିଲା। ସେ ପିଲାକୁ ନାନୀ ଆମ ନାନୀ ଧରିଥିଲା, ସେ ପିଲାକୁ ଝିକି ନେଇକି ଟଣ୍ଟି ଚିପୁଥିଲା ସୁନାମ ତା ପୁଅ। ସେଇଠି ଥିଲେ ଅନିଳ, ଚନ୍ଦ୍ରମା, ରନି ଆଉ ସେ ଲିନା। ଇଏ ପିଲାକୁ ମୋ ପିଲାକୁ ମୁଁ ପିଲାଦିନରୁ ପୋଷିଛି, ତୁ କାହିଁକି ମାରିଦେଉଛୁ ବୋଲି ସେ ପିଲାକୁ ଛଡ଼େଇବାକୁ ଗଲାରୁ ତାକୁ କିଏ ସେ ଅନିଳ ଲାଠ ମାରିଲା ଆଉ ସେ ଲିନା ଚନ୍ଦ୍ରମା ଆଖେ ଆଖେ ହାତ ଧରିଲେ। ଖବର ମୁତାବକ ଶନିବାର ସନ୍ଧ୍ୟା ସମୟରେ ପୁଷ୍ପାଞ୍ଜଳି ନିଜ ମାଆଙ୍କ ଶୁଦ୍ଧିକ୍ରିୟା ପାଇଁ ସ୍ୱାମୀ ଓ ନାତୁଣୀଙ୍କ ସହ କାଜୁରୀପଙ୍ଗା ଗ୍ରାମକୁ ଆସିଥିଲେ। ସନ୍ଧ୍ୟା ସମୟରେ ନିଜ ମାଆର ଶୁଦ୍ଧିକ୍ରିୟା କେମିତି ହେବ ସେ ନେଇ ପରିବାର ଲୋକେ ବସି ଆଲୋଚନା କରୁଥିବା ବେଳେ ପୁଅ ସନାମ ପରିଛା ଓ ବୋହୂ ଲିନା ଅତର୍କିତ ଭାବେ ପାରିବାରିକ କଳହକୁ ନେଇ ଝଗଡ଼ା କରିଥିଲେ। ଆଉ ଏହି ସମୟରେ ସୁନାମ ଉଠି ମା ପୁଷ୍ପାଞ୍ଜଳିଙ୍କ ତଣ୍ଟିକୁ ଚିପିବା ସହ ପଡ଼ୋଶୀ ଅନିଲ ମନ୍ତ୍ରୀଙ୍କ ପେଟକୁ ବି ଗୋଇଠା ମାରିଥିଲେ। ଗୁରୁତର ଅବସ୍ଥାରେ ପୁଷ୍ପାଞ୍ଜଳିଙ୍କୁ ପରିବାର ଲୋକେ ଦାରିଙ୍ଗବାଡ଼ି ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ସ୍ୱାମୀ ଲପତି ନିଜ ସ୍ତ୍ରୀକୁ ହତ୍ୟା କରିଥିବା ପୁଅ ଆଉ ଅନ୍ୟ ସହଯୋଗୀଙ୍କୁ ଗିରଫ କରିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିବା ସହ ଅଧିକ ତଦନ୍ତ ଚଳାଇଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।